ନମସ୍କାର ମୋ ନାଁ ହେଉଛି ଆଶିଷ ରଞ୍ଜନ ସୁବୁଦ୍ଧି ମୁଁ ଏବେ ପାଳଛତୁ ଚାଷ କରିବା ପାଇଁ ଯୋଜନା କରୁଛି ମୋର ଗୋଟେ ଇଣ୍ଟିଗ୍ରେଟ ଫାର୍ମ ଅଛି ତ ଏ ଏରିଆରେ ମିଷ୍ଟର ସତ୍ୟସେନ ମହାରଣା ସେ ଲାଷ୍ଟ 5 ବର୍ଷ ହେଲା ଛତୁ ଚାଷ କରୁଛନ୍ତି ବହୁତ ଭଲ ପ୍ରଡ଼କ୍ସନ୍ କରୁଛନ୍ତି ଆଉ ଯେଉଁ ଲୋକମାନେ ଛତୁ ଚାଷ କରିବାକୁ ଚାହୁଁଛନ୍ତି ତାଙ୍କୁ ବି ସେ ଆମର ଏକ ତାଙ୍କର ନଲେଜ୍ ମାନେ ତାଙ୍କୁ ଶିକ୍ଷା ବି ଦେଉଛନ୍ତି ଆଉ ତାଙ୍କର ଟ୍ରେନିଂ ବି ଦେଉଛନ୍ତି ତ ସେ ବାବଦରେ ମୁଁ ତାଙ୍କୁ କିଛି ପଚାରି ଚାହୁଁଛି ତ ସତ୍ୟବାବୁ ଆମର ପାଳଛତୁ କରିବା ପାଇଁ କେଉଁ ସମୟରେ ପାଳଛତୁଟା କରିବା କଥା ସାଧାରଣତଃ ଆମ ରାଜ୍ୟରେ ମାର୍ଚ୍ଚ ମାସରୁ ଅକ୍ଟୋବର ମାସ କରନ୍ତି ଆମର ଏବେ ତାହେଲେ କେବେଠୁ କାମ ଛତୁ ଚାଷ କରିବା ଷ୍ଟାର୍ଟ କରିପାରିବା ଆମେ ମାର୍ଚ୍ଚରୁ ଆରମ୍ଭ କରିକି ନଭେମ୍ବର ପର୍ଯ୍ୟନ୍ତ କରିପାରିବା ଆମେ କରିପାରିବା ଆଉ ଏଇ ଯେଉଁ ଛତୁ ଚାଷ କରିବା ପାଇଁ କ'ଣ କ'ଣ ଜିନିଷ ଦରକାର କ'ଣ ସବୁ ଆମକୁ ପ୍ରିପାରେସନ୍ ଟିକେ ବୁଝେଇ ପାରିବେ କି ବେଡ଼୍ ପ୍ରସ୍ତୁତ କରିବା ପାଇଁ ଆମକୁ ଗୋଟେ ପକ୍କା ଘର ଦରକାର ବାଉଁଶର ହଉ ବା ବାଉଁଶ ତାଟିର ହଉ ଆପଣ ବନେଇ ପାରିବେ ପାଣି ଟାଙ୍କି ଗୋଟେ ଦରକାର ନଡ଼ା ଆମକୁ ଦରକାର ଧଳା ମୂଳ ଟାଣ ନଡ଼ା ଦରକାର ଆମକୁ ବେଙ୍ଗଳା ପଡ଼ିଥିବା ପାଳ ଏଗୁଡ଼ା ହେବନି ଯେଉଁଟାକି ତା'ର ଷ୍ଟ୍ରେନ୍ଥନେସ୍ ନଥିଲେ ସେଗୁଡ଼ା କାମ କରିବ ନାହିଁ ଗହମ ମଞ୍ଜି ଆମର ଦରକାର ନଡ଼ା କାଟିବା ଯନ୍ତ୍ର ସାଧାରଣତଃ ପାଳ ଛତୁ ପାଇଁ 28-35 ଡିଗ୍ରୀ ସେଲସିୟସ୍ ହେଉଛି ଆଇଡ଼ିଆଲ ଟେମ୍ପରେଚର୍ ସେଥିରେ ଆପଣ ଛୋଟ ଆକାରରେ ଯଦି କରିବା ପାଇଁ ଚାହୁଁଛନ୍ତି କହିଲେ ଆପଣ ନିଜେ ହ୍ୟାଣ୍ଡ ସ୍ପ୍ରେୟର୍ ୟୁଜ୍ କରିକି କରିପାରିବେ ଯଦି ଆକାର ବଡ଼ କରୁଛନ୍ତି ଯାହା ବ୍ୟବସାୟ ପ୍ରପୋଜ୍ ଯଦି କରୁଛନ୍ତି କହିଲେ ଆପଣ ସ୍ପ୍ରିଙ୍କ୍ଲର୍ ଫଗର ତା'ର ଟେମ୍ପରେଚର୍ ମେଣ୍ଟେନ୍ କରିବା ପାଇଁ କିଛି ମିଟର୍ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଆଇଡ଼ିଆଲ ହ୍ୟୁମିଡ଼ିଟି ହେଉଛି ତା'ର 80-90% ରହିଲେ ଆପଣ ଭଲ ପ୍ରଡ଼କ୍ସନ୍ ଆସିବ ଆପଣ ଦୟାକରି ଆମର ଛତୁ ଚାଷରେ କେମିତି କରିବେ ତା'ର ଡିଟେଲ୍ ପ୍ରଣାଳୀଟା ବତେଇ ପାରିବେ କି ପାଳ ଛତୁ ପାଇଁ ଆମକୁ ଗୋଟିଏ ବେଡ଼୍ରେ ପାଖାପାଖି 10 କେଜି ନଡ଼ା ଦରକାର 10 କେଜି ନଡ଼ା ପାଇଁ ଆମକୁ 100 ଲିଟର ପାଣି 125 ml ଫର୍ମାଲିନ୍ 10 ଗ୍ରାମ ଭାବିଷ୍ଟିନ୍ ୟୁଜ୍ କରି ଆମେ ତାକୁ ବତୁରାଇ ପାରିବା ଆମକୁ ସିଜନ୍ ୱାଇଜ୍ ଅଲଗା ଅଲଗା ହିସାବରେ ନଡ଼ା କାଟିବାକୁ ପଡ଼ିବ ଆମ ଖରାଦିନେ ଆମକୁ 16 ଇଞ୍ଚରେ ହେଇଯିବ ଟେମ୍ପରେଚର୍ ପ୍ରତି 5 ଡିଗ୍ରୀ ହାମ୍ପରରେ ଆମକୁ 2 ଇଞ୍ଚ ବଢ଼ାଇବାକୁ ପଡ଼ିବ ସାଧାରଣତଃ ପାଳ ଛତୁ 2 ପ୍ରକାରର ଗୋଟିଏ ଆମର ସାଇଜ୍ରେ ବଡ଼ ଆସିବ କଲର୍ରେ ବ୍ଲାକ୍ କଲର୍ ଆସିବ ନେକ୍ସଟ୍ ହେଉଛି ଆମର ସାଇଜ୍ରେ ଛୋଟ ଆସିବ ଧୂସର କଲର୍ର ଆସିବ ସେଇଟା ନେକ୍ସଟ୍ ଆମ ବେଡ଼୍ ପ୍ରିପେୟାର ପାଇଁ ଆମକୁ 2 ଫୁଟରେ ନଡ଼ା କାଟିବାକୁ ପଡ଼ିବ 2 ଫୁଟରେ କାଟିଲା ପରେ ଆପଣ ମୁଁ ଗୋଟେ ଛୋଟିଆ ସ୍କେଲ୍ କହିଦେଉଛି ଗୋଟେ ବେଡ଼୍ ପାଇଁ ଗୋଟେ ବେଡ଼୍ ପାଇଁ ଆମକୁ 10 କେଜିର ନଡ଼ା କାଟିବାକୁ ପଡ଼ିବ 10 କେଜି ନଡ଼ା ପାଇଁ ଆମକୁ 100 ଲିଟର ପାଣି 125 ml ଫର୍ମାଲିନ୍ 10 ଗ୍ରାମ ଭାବିଷ୍ଟିନ୍ ୟୁଜ୍ କରିକି 12 ଘଣ୍ଟା ଆମକୁ ଛାଡ଼ିଦେବାକୁ ପଡ଼ିବ ସେଥିରେ 12 ଘଣ୍ଟା ପରେ ଆମେ ତାକୁ କାଢ଼ିକି ଗୋଟେ ଭାଡ଼ାରେ ଆମେ ପାଣି ସ୍କୁଇଜ୍ କରିବା ପାଇଁ ସେଥିରେ ଶୁଖେଇକି ରଖିବା ସ୍କୁଇଜ୍ ହେଲା ପରେ ପାଣି ଆମେ ସେଠୁ ନେଇକି ବେଡ଼୍ ପ୍ରିପେୟାର କରିବା ବେଡ଼୍ ଆମର କେମିତି ପ୍ରିପେୟାର କରିବା ଆମେ 2 ଫୁଟ ୱାଇଡ଼୍ର ଆମକୁ ଗୋଟେ ଫାଷ୍ଟ ଲେୟର୍ ଦେବାକୁ ପଡ଼ିବ ନେକ୍ସଟ ସେଥିରେ ମଞ୍ଜି ଆମର ଗୋଟେ ବେଡ଼୍ରେ 150-200 ଗ୍ରାମ ୟୁଜ୍ ହୁଏ ସେଇଟାକୁ ଆପଣ 4 ଭାଗ କରିଦେବେ ଫାଷ୍ଟ ମଞ୍ଜି ଆଣିଲେ 4 ଭାଗ କରିଦେଲେ ଗୋଟେ ଲେୟର୍ ନଡ଼ା ଦେଲେ ନଡ଼ା ଉପରେ ଗୋଟେ ଭାଗ ମଞ୍ଜି ନେକ୍ସଟ ନଡ଼ା ଦେବେ ମଞ୍ଜି ଉପରେ ଆମ କିଛି ତା ପ୍ରୋଟିନ୍ ଦିଆଯାଏ ସେଥିରେ ଆମର ଗହମ ଚୋକଡ଼ ଦେଇପାରିବେ ଚଣା ଗୁଣ୍ଡ ଦେଇପାରିବେ ପ୍ରତି ବେଡ଼୍ରେ ତାର କ୍ୱାଣ୍ଟିଟି ହେଉଛି 150 ଗ୍ରାମ ସେଥିରେ ଆପଣ ବେଡ଼୍ ପ୍ରିପେୟାର କଲା ପରେ ତାର 3ଟା ଲାଇନ୍ ହେବ 3ଟା ଲାଇନ୍ରେ ସେମ୍ ଆପଣ ସିଟ୍ ଦେଇକି ତାକୁ କମ୍ପ୍ଲିଟ୍ ବନେଇବେ କମ୍ପ୍ଲିଟ୍ ହେଲା ପରେ ସେଥିରେ ଆପଣ ଜରି ଢାଙ୍କିକି 4 ଦିନ ପରେ ଆପଣ ଯେତେବେଳେ ଖୋଲିବେ ସେଥିରେ ଆପଣଙ୍କୁ 4 ଦିନରୁ ପ୍ରତିଦିନ ଘଣ୍ଟାଟେ ଲେଖେ ଖୋଲିକି ରଖିବାକୁ ପଡ଼ିବ ଯାହାକି ତାର ହ୍ୟୁମିଡ଼ିଟି ଭିତରେ କଣ୍ଟ୍ରୋଲ ହେଇକି ରହିବ 4 ଦିନରୁ 7 ଦିନ ଆପଣ ଖୋଲିଲା ପରେ 7 ଦିନ ପରେ ସେଥିରେ ସାଗୁଦାନା ଭଳି ଦାନା ଆସିଯାଇଥିବ ତାପରେ ପୁଣି ଆପଣ ଖୋଲିବା ଦରକାର ନାହିଁ ଦିନକୁ 2 ଥର ପାଣି ଦେବେ 11 ଦିନରୁ 12 ଦିନ ଭିତରେ ସେଇଟା ଆମର ଅଣ୍ଡା ଆକାର ବା ଛୋଟ ଛତା ଟାଇପ୍ର ସାଇଜ୍ ହେଇଯାଇଥିବ ଟେମ୍ପରେଚର୍ ଯେତେବେଳେ କଣ୍ଟ୍ରୋଲ କରିବାର ଅଛି ଆମକୁ ଟାଇମ୍ ହେଉଛି 12ଟାରୁ 4ଟା ପର୍ଯ୍ୟନ୍ତ ଆମର ଟେମ୍ପରେଚର୍ ଟିକେ ଅଧିକ ରହେ ସେଇ ଟାଇମ୍ରେ ଆମେ ସ୍ପ୍ରିଙ୍କ୍ଲର୍ ଲଗେଇକି ବା ଫଗର୍ ଲଗେଇକି ଆମେ ଭିତର ଟେମ୍ପରେଚର୍ ଆଉ ହ୍ୟୁମିଡ଼ିଟି କଣ୍ଟ୍ରୋଲ କରିପାରିବା ଛତୁଟି ଆମର 11 ଦିନରୁ 12 ଦିନ ଭିତରେ ତୋଳିବା ପାଇଁ ରେଡ଼ି ହେଇଯାଇଥାଏ ଆମର ଯେଉଁ ସାଇଜ୍ରେ ଆମର ଅଣ୍ଡା ଆକାରର ଥାଏ ସେଇ ସାଇଜ୍ରେ ଆମର ଏଠି ଭଲ ମାର୍କେଟିଂ ହୁଏ ଫୁଟିଗଲା ପରେ ତା'ର ଟିକେ ଚାହିଦା କମିଯାଇଥାଏ ମାର୍କେଟରେ ଗୋଟେ 2 ଫୁଟ 2 ଫୁଟ ବେଡ଼୍ରେ ଆମର ଖର୍ଚ୍ଚ କେତେ ହେବ ଆଉ ଖର୍ଚ୍ଚ ବାଦରେ ଆମର ଲାଭ କେତେ ହେବ ସାର୍ ତ କହିଲେ ସେ 2 ଫୁଟ ହିସାବରେ ଆମେ ହିସାବ କରିଦେଇଥିଲୁ ଆମେ ଆଇଡ଼ିଆଲି 16-18 ଇଞ୍ଚରେ ହିଁ ବେଡ଼୍ ପକାଉ 18 ଇଞ୍ଚ ବେଡ଼୍ ପକାଇଲେ ଆମକୁ 9 ବିଡ଼ା ନଡ଼ା ଲାଗେ 150 ଗ୍ରାମ ମଞ୍ଜି 150 ଗ୍ରାମ କୋଳଥ ଚୋକଡ଼ ଆଉ ଆମର ଯାହା ଲେବ ତାକୁ ଧରିକି ଆମେ ପ୍ରିପେୟାର କରିବା କହିଲେ ହିସାବ କରିଦିଅନ୍ତୁ ଆମର ନଡ଼ା 9 ବିଡ଼ା 9 ବିଡ଼ା କହିଲେ ସେ 2.50 ଆସିକି 25 ଟଙ୍କା ପାଖାପାଖି ହେଇଯାଉଛି ମଞ୍ଜି ଯିବ ଆମର 15 ଟଙ୍କା ସେଥିରେ ଆମର ସପ୍ଲିମେଣ୍ଟ ଯିବ ସେଥିରେ 15 ଟଙ୍କା
বাকি আমার লেবর গোটে বেড্রে আমার হারাহারি খরচা আসলে সে 60 টাকা 60 টাকার আমি সেথির উৎপাদন পাইবা গোটে কেজি ছতু যাহার মার্কেটরে হোলসেল প্রাইস হচ্ছে 160 রু 180 মূল পয়সা হচ্ছে 60 টাকা আমি মার্কেটরে সেল করিয়া 160 রু 180 টাকা।